କହିଲି, ଲିଙ୍ଗରାଜ କେଦାରଗୌରୀ ମନ୍ଦିର ସୁଆର ସେବକ। ଏଠାରେ ସେବା ପୂଜା ଆମେ କରିବା ପାଇଁ କରିଆସୁଛୁ। କିନ୍ତୁ କେଉଁ ଆଦିମ କାଳରୁ ଆମର ଏଇଟା ଗୋଟେ ଗୌରୀ ମାଙ୍କ କୁଣ୍ଡ, କେଦାରନାଥ କୁଣ୍ଡ, ଦୁତ କୁଣ୍ଡ, ଏମିତି ହେଇକି ତିନିଟା କୁଣ୍ଡ ଥାଏ। ଦୁତ କୁଣ୍ଡ ପାଣି ପିଇଲେ ଆପଣଙ୍କର ପେଟର ନାନା ସମସ୍ୟା ଦୂର ହୁଏ। ଆଉ କେଦାରନାଥ କୁଣ୍ଡରେ ଆମର ଏଠି ଠାକୁର ଗାଧାନ୍ତି ଓ ରୋଷେଇ କାମରେ ଲାଗେ। ଆଉ ଗୌରୀ ମାଙ୍କ କୁଣ୍ଡରେ ଯାହାର ମାନସିକ ଥାଏ, ତାର ମାନସିକ ପୂରଣ ହୁଏ। ଯାହାର ପିଲା ଛୁଆ ନ ହୁଏ, ପୁଅ ପିଲା ଛୁଆ ହୁଏ। ଯାହାର ବାହାଘର ହେଇପାରୁନି, ବାହାଘର ହୁଏ। ଏମିତି ହେଇକି ସବୁ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଆମର ଏ ଗୌରୀ କୁଣ୍ଡ ନଷ୍ଟ ହେଇଯାଇଛି, ଦୁଧ କୁଣ୍ଡ ନଷ୍ଟ ହେଇଯାଇଛି, କେଦାର କୁଣ୍ଡ ନଷ୍ଟ ହେଇଯାଇଛି। ଆଉ କିଛିଟା ଲୋକଙ୍କ ଯୋଗୁଁ ଏଇଟା ନଷ୍ଟ ହେଇଯାଇଛି। ଆମର ମନ୍ଦିର ଆଖପାଖରେ ଘର ଦ୍ୱାର କରିଦେଲାଠୁ ପାଣିର ବାଟଟା ସେମାନେ ବନ୍ଦ କରିଦେଲେ, ଯାହାଫଳରେ କି ପାଣି ଆଉ ଯାଇପାରିଲା ନାହିଁ। ଆଉ ପାଣି ରହି ରହି ସଢ଼ିକି ନଷ୍ଟ ହେଇଗଲା। ଆଉ ତାପରେ ନେତା ମନ୍ତ୍ରୀ ଆସି ଦେଖିଥିଲେ ଆଉ କହିଲେ କାମ କରିଦେବୁ। ତାପରେ ଟଙ୍କା ସାଙ୍ଗସନ୍ କଲେ, ଟଙ୍କା ବି ଆସିଲା, କାମ ହେଲା। କିନ୍ତୁ ଟଙ୍କାଟା ଟଙ୍କା ବାଟରେ ଗଲା, ବାଟ ମରଣା ବି ହେଇଗଲା, କିନ୍ତୁ କାମ ହେଲାନି। ପୋଖରୀ ଯେମିତି କି ସେମିତି ରହିଗଲା ଆଉ ସେମିତି ନଷ୍ଟ ହେଇକି ଅଳିଆ ହେଇକି ପଡ଼ିଲା। ତାପରେ ନେତା ମନ୍ତ୍ରୀ ପୁଣି ଆସିଲେ, ଦେଖିଲେ, ହଁ ଆମେ କରିଦେବୁ, କିନ୍ତୁ କିଛି କରିପାରିଲେ ନାହିଁ। ଆମେ ଆମର ମନ୍ଦିର ସେବକ ହିସାବରେ ଦାବି କରୁଛୁ ଏ କିଛି ପୋଖରୀଟା କେମିତି ପୁନରୁଦ୍ଧାର ହଉ, ପୋଖରୀଟା କେମିତି ଭଲରେ ଭଲରେ ପାଣିଟା ଯାଉ, ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଗାଧାନ୍ତୁ ଆଉ ସମସ୍ତେ ଆସିକି ଭଲରେ ରହନ୍ତୁ।